ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଦ୍ୟାସା, ଆମ ଆଦ୍ୟାସା ଲାଇଭ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ମୋର ପରିଚୟ ଦେବା ପାଇଁ ଚାହିଁବି। ମୋ ଶାଶୁଘର ବଲାଙ୍ଗୀରର ତୁଷରା ଆଉ ବାପଘର ସଇଁତଳାରେ। ଆମର ସ୍ମଲ୍ ଫ୍ୟାମିଲି, ଶାଶୁ, ଶ୍ୱଶୁର ଆଉ ସ୍ୱାମୀ, ପୁଅକୁ ନେଇ ସଂସାର। ଆପଣମାନେ ଏହି ଚ୍ୟାନେଲ୍ରେ ସିମ୍ପଲ୍ ସହଜ ରୋଷେଇ ମୋର ଦେଖିପାରିବେ ଆଉ ନିଜେ ମଧ୍ୟ ଟ୍ରାଏ କରିପାରିବେ ଆଉ daily life routine, daily vlog ବି ଦେଖିପାରିବେ। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଆମ ଛୋଟ ୟୁଟ୍ୟୁବ୍ ପରିବାରକୁ ଟିକେ ସପୋର୍ଟ କରି ବଡ଼ କରିଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦେଲେ ମୁଁ ଆଗକୁ ବଢ଼ିବାକୁ ଚାହିଁବି। ତ ଚାଲନ୍ତୁ, ଆମର ପ୍ରଥମ ବ୍ଲଗ୍ର ଆଜି ଚଟପଟା ମ୍ୟାଗିରୁ ଆରମ୍ଭ କରିବା ବ୍ରେକଫାଷ୍ଟ। ଆଜିର ସକାଳର ଜଳଖିଆ ହେଲା ଚଟପଟା ମ୍ୟାଗି। ଆମେ ପତଞ୍ଜଳି ମ୍ୟାଗି ୟୁଜ୍ କରୁ, ଏହା ଦେହ ଲାଗି ବହୁତ ଭଲ। ତ ଭାବିଲି ଆଜି ପ୍ରଥମ ବ୍ଲଗ୍ରେ ମ୍ୟାଗିଠୁ ସେଲିବ୍ରେଟ୍ କରିବା, ତାପରେ ଧୀରେ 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 ସେଲିବ୍ରେଟ୍ ବି କରିବା ଆଉ ଏନ୍ଜୟ ବି କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇରେ ତେଲ ଦେଇକି ପିଆଜ, ଟମାଟୋ ଆଉ ଗାଜରକୁ ଟିକେ ଫ୍ରାଏ କରିକି ହଳଦୀ, ମସଲା ଗୁଣ୍ଡ ଟିକେ ଆଉ ଲୁଣ ଦେଇକି ଘୋଡ଼େଇ ଦେଇଛି ସିଝିବା ପାଇଁ। ଏଇଠି ମ୍ୟାଗିକୁ ଟିକେ ଗୁଣ୍ଡ କରିଦେଉଛି, ଲମ୍ବା ରହିଲେ ଭଲ ଲାଗିବନି। ମୁଁ ସବୁବେଳେ ଚେଷ୍ଟା କରେ ଟିକେ କମ୍ ତେଲ ମସଲାରେ, ଲଙ୍କା ଗୁଣ୍ଡ ନ ପକାଇକି କରିବା ପାଇଁ। ଛୁଆ ବି ଖାଏ ଆଉ ଆମେମାନେ ବି ଖାଉ। ଏହା ଦେହ ପାଇଁ ବହୁତ ଭଲ। ବେଶୀ ତେଲ ମସଲା ଖାଇଲେ ଭଲ ଲାଗିବନି। ତେଣୁ ଆପଣମାନେ ମୋ ରେସିପିରେ ଏମିତି ସହଜ, ସିମ୍ପଲ୍ ଆଉ ହେଲ୍ଦି ଖାଇବା ହିଁ ପାଇବେ। ଏଇଠି ସିଝିଗଲା ପରେ ଟିକେ ପାଣି ଦେଇକି ଆଉ ଯେଉଁ ମ୍ୟାଗି ମସଲା ଗୁଡ଼ାକ ପକାଇ ଦେଇଛି। ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ଫୁଟିଲେ ହିଁ ଭଲ ଲାଗିବ। ତ ଦେଖନ୍ତୁ, ଫୁଟିଗଲା। 5 ମିନିଟ୍ ପରେ, ଫୁଟିଲା ପରେ ଯେଉଁ ମ୍ୟାଗି ଯେଉଁ ଥିଲା, ସବୁ ମ୍ୟାଗି ନୁଡ଼ଲ୍ସକୁ ପକାଇଦେବା। ତାପରେ ପୁଣି କିଛି ସମୟ ଟିକେ ଓଲଟ ପାଲଟ କରିକି ଟିକେ ଫୁଟିଗଲେ, ଦେଖନ୍ତୁ, ରେଡ଼ି ହେଇଗଲା ଆମର ହେଲ୍ଦି ଆଉ ଅଟା ମ୍ୟାଗି ପତଞ୍ଜଳିର। ଏମିତି ଦେଖାଯାଉଛି, କୁହନ୍ତୁ। ତ ସାଙ୍ଗମାନେ, ଆଜିର ଏଇ ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ଭଲ ପାଇବା ରହିଲେ ଆଗକୁ ନୂଆ ନୂଆ ବ୍ଲଗ୍ ଆଉ ରେସିପି ଆଣିବାକୁ ଚେଷ୍ଟା କରିବି। ଆଉ ଥରେ କହୁଛି, ଚ୍ୟାନେଲ୍ଟିକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ଟିକେ। ଧନ୍ୟବାଦ, ଜୟ ଜଗନ୍ନାଥ।